ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଯେହେତୁ ବୁଧବାର ଥିଲା, ତାହେଲେ ବୋଉକୁ ପଚାରିଲି, ବୋଉ କ'ଣ କରିବା? ବୋଉ କହିଲା, ଆଜି ଯେହେତୁ ବୁଧବାର ଅଛି, ଚାଲ ଆମେ ମାନେ ମାଛ କରିବା। ସେଇ ସମୟରେ ଗାଁରେ ଗୋଟେ ମାଛବାଲା ଆସୁଥିଲା, ଯାହାକି ତା ପାଖରେ କେବଳ ପାଣି ଆଖିଆ ମାଛ ହିଁ ଥିଲା। ବୋଉ କହିଲା, ଚାଲେ ପାଣି ଆଖିଆ ମାଛ ହିଁ ନେବା। ଆଉ ତାପରେ କହିଲା କି, ମୁଁ କହିଲି ପାଣି ଆଖିଆ ମାଛ। ବୋଉ କହିଲା, ତୁ ଜମା ବି ବ୍ୟସ୍ତ ହନି, ତାକୁ ଦେଖ ମୁଁ କେମିତି ବାଟିକି କାଟିକି ଭଲସେ ତରକାରୀ କରି ତୋତେ ଦେଲେ ଗଲା। ମୁଁ କହିଲି, ହଉ ଠିକ୍ ଅଛି। ତାହେଲେ ସେ ପ୍ରଥମେ ମାଛ ଗୁଡ଼ିକୁ ପିସ୍ ପିସ୍ କରି କାଟିଦେଲା। ଦେଖନ୍ତୁ, ପ୍ରଥମେ ତା'ର କାତି ଛଡ଼େଇ ତାକୁ ଭଲସେ କାଟି ନେବେ। ତାପରେ ତାକୁ କିଛି ସଫା ପାଣିରେ ତାକୁ 2-3 ଥର ଭଲସେ ଧୋଇଦେବେ, ଯାହାଦ୍ୱାରା ମାଛରେ କିଛି କାତି ରହିବ ନାହିଁ। ତାପରେ ତା ଦେହରେ ହାଫ୍ ଚାମଚ ଲୁଣ ଦେବେ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲରେ ମ୍ୟାରିନେଟ୍ କରିଦେବେ, ଯାହାଦ୍ୱାରା କ'ଣ ହଳଦୀ ମାଛର ସବୁଆଡ଼େ। ତାପରେ ଭଲସେ ମ୍ୟାରିନେଟ୍ କରିଦେବା, ଯେମିତି ହଳଦୀଟା ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ। ତାପରେ ଦେଖନ୍ତୁ, ତାପରେ ବୋଉ ଆଗକୁ କ'ଣ ସବୁ କରିଚାଲୁଛି। ଗୋଳେଇ ସାରିଲା ପରେ ଗୋଟେ ବାଉଲରେ କିଛି ତେଲ ନେବା, ଯାହାକୁ ଖରିକାରେ ଚାରି ଏମିତି ଗୋଟେ ଗୋଟେ କରି କ'ଣ ସବୁ ମାଛକୁ ପକାଇଦେବା। ଗୋଟେ ମାନେ ମାଛ ଗୋଟେ ପାତ୍ରରେ ଯେତିକି ଆବଶ୍ୟକ ସେତିକି ମାଛ ପକାଇବା। ଗୋଟେ ପଟ ଭଲକି ଫ୍ରାଏ ହେଲା ପରେ ଆଉ ଗୋଟେ ପଟକୁ ଭଲକି ଭାଜିଦେବା। ତାପରେ ଏହିପରି ଭାବରେ ସବୁ ମାଛ ଯେମିତି ଭାଜି ହେଇଯିବ, ତାକୁ ଗୋଟେ ଭଲ ପାତ୍ରକୁ କାଢ଼ିଦେବା। ଯେମିତି ବୋଉ ଏଠି ସବୁ ପାତ୍ରକୁ କାଢ଼ି ଦେଉଛି, ଆପଣ ସେଇପରି ଭାବେ ଗୋଟେ ଗୋଟେ କରି ସବୁ ମାଛକୁ ଗୋଟେ ପାତ୍ରରେ କାଢ଼ିଦେବେ। ତାପରେ ମସଲା ପାଇଁ କିଛି ରସୁଣ, କିଛି ଲଙ୍କା, ଆଉ କିଛି ଜିରା ଆଉ ସୋରିଷ। ଆଉ ହଁ, ଏ ଦୁଇଟା ମସଲାକୁ ଅଲଗା ଅଲଗା କରି ବାଟିବା। ଆମେ ଯେଉଁ ମସଲା ନେଇଥିଲେ ସେଥିରେ ଆଉ କିଛି ପିଆଜ ଆଡ଼୍। ତାପରେ ଏହାକୁ ଶିଳରେ ଲଙ୍କା, ରସୁଣ, ପିଆଜକୁ ପ୍ରଥମେ ବାଟିଦେବା। ଦେଖନ୍ତୁ ବୋଉ କିପରି ଶିଳରେ ବାଟୁଛି, କାରଣ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆମେ ବି ଏବେ ବି ବଜାଇ ରଖିଛୁ। ତାପରେ ସୋରିଷ ମସଲାଟିକୁ ବୋଉ ବାଟି ଦେଉଛି, କାରଣ ଏକା ସାଙ୍ଗରେ ବାଟିଲେ ତରକାରୀ ପିତା ଲାଗିପାରେ, ସେଥିପାଇଁ ବୋଉ ଅଲଗା ବାଟି ଦେଉଛି। ତାପରେ ଗୋଟେ ପାତ୍ରକୁ କାଢ଼ି ନେବ। ତାପରେ ଗୋଟେ କଢ଼େଇରେ କିଛି ତେଲ ନେବ। ତେଲ ନେଇ ସାରିଲା ପରେ ତାପରେ କିଛି ଫୁଟଣ ପକାଇବା। ତାପରେ ଯଦି ପ୍ରଥମେ ଯେଉଁ ଆମେ ମସଲା ବାଟିଥିଲେ ସେ ମସଲାଟିକୁ ପକାଇବା। ତାପରେ ଏଇ ମସଲା ଟିକେ ଜରିଗଲା ପରେ ତାପରେ ସୋରିଷ ମସଲା ପକାଇବା। ତା ଦେହରେ କିଛି ଲୁଣ, କିଛି ହଳଦୀ ପକାଇ ଗୋଳେଇ ନେବା। ତାପରେ କିଛି ପାଣି ଦେଇଦେବା। ପାଣି ଦେଇକି ଭଲସେ ଘାଣ୍ଟି ଦେବା। ତାପରେ କ'ଣ ଆଳୁ ପକାଇବା, କାରଣ ଭାରତ ହେଉଛି ତ ଆଳୁ ପ୍ରଧାନ ଦେଶ, ସବୁ ତରକାରୀ ଆଳୁ ପଡ଼ିବାଟା ମ୍ୟାଗ୍ନେଟୋରୀ। ତାପରେ କିଛି ଗରମ ପାଣି ଦେଇଦେବା। ତାହେଲେ ତାକୁ ଭଲସେ ଗୋଳେଇ ଦେବା। ତରକାରୀ ଯେମିତି ଫୁଟି ଆସିବ, ତାପରେ ଆମ ଯେଉଁ ଭଜା ମାଛ ରଖିଥିଲେ ତାକୁ ମାଛ ତରକାରୀରେ ପକାଇଦେବା। ତାହେଲେ ତାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଆଳୁ ଭଲସେ ସିଝି ଆସିବ। ତାହେଲେ ଆମ ସରିଯିବ।